ଆପଣଙ୍କୁ ମୁଁ କହୁଛି, ପିପିଲି ନିର୍ବାଚନ ସଦ୍ୟ ବର୍ତ୍ତମାନ ତା'ର ଫଳାଫଳ ଆପଣମାନଙ୍କ ଆଗକୁ ଆସିଛି। ପିପିଲି ନିର୍ବାଚନ ଜଣାଇଦେଲା ଯେ ଆମେ ପ୍ରସ୍ତୁତ ନହେଲେ ବି ସାଧାରଣ ଜନତା ଏକ ଭୁଲ ସରକାରକୁ ଆଉ ବରଦାସ୍ତ କରିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ପିପିଲି ନିର୍ବାଚନରେ ସମସ୍ତେ ଭାବିଥିଲେ ତାଙ୍କର ଏତିକି ଶକ୍ତି ପ୍ରୟୋଗ କରିଥିଲା ରାଜ୍ୟ ସରକାର, ତାଙ୍କ ଗଭର୍ଣ୍ଣମେଣ୍ଟ ମେସିନାରିଠୁ ଆରମ୍ଭ କରି ସେ ବିପୁଳ ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଜାଣିବାକୁ ମିଳିଛି। ମୁଖିଆ ବହୁତ ନାରାଜ ଅଛନ୍ତି, କାହିଁକି ନା କୋଉଠି ମୁଖିଆ ଜାଣିଛନ୍ତି ଯେ ପିପିଲି ନିର୍ବାଚନରେ ଦଳ ଜିତିଛି ସତ, ମାତ୍ର ସେଇଭଳିଆ ଯାହା ତାଙ୍କୁ ମିଳିବା କଥା ବା ବିଜୟ ମିଳିବା କଥା ମିଳିପାରିନି। ସେଥିରୁ ଆପଣ କେତେ ଫାଇଦା ଉଠେଇବେ, କେମିତି ପ୍ରସ୍ତୁତି ହେବେ? ଆମେ ଫାଇଦା ଉଠେଇବୁ ନାହିଁ, ଆମେ ଲୋକମତଟାକୁ ସମ୍ମାନ ସହିତ ଗ୍ରହଣ କରୁଛୁ। ଲୋକମାନେ ବର୍ତ୍ତମାନ କହିଲେଣି, ଆମକୁ ଆଦେଶ ଦେଲେଣି ଯେ ଆପଣମାନେ ସଂଗଠିତ ହୁଅନ୍ତୁ। ଆପଣମାନେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଅଛନ୍ତି, ସଂଗଠିତ ନୁହନ୍ତି ନିଶ୍ଚିତ ଭାବରେ, ଆମର କୌଣସି ଦୋଷ ଦୁର୍ବଳତା ଥିବାରୁ ଲୋକମାନେ ସମ୍ପୂର୍ଣ୍ଣ ରୂପେ ଆମ ପାଖରେ ଆସି ପହଞ୍ଚି ନାହାନ୍ତି। କିନ୍ତୁ ଯେଉଁ ଇଣ୍ଡିକେସନ୍ ବା ୱାର୍ଣ୍ଣିଂ ଫର୍ ବିଜେଡ଼ି ଆଣ୍ଡ ୱେଲକମ୍ ଫର୍ ବିଜେପିର ଯେଉଁ ସିଗ୍ନାଲ ଆସିଲା ପିପିଲିରେ, ସେ କହିଲେ ବିଜେପିକୁ ଆମେ ସ୍ୱାଗତ କରୁଛୁ, ଆପଣମାନେ ଯଦି ପ୍ରସ୍ତୁତ ରହିବେ, ଆପଣମାନେ ଯଦି ସୁସଂଗଠିତ ରହିବେ, ଆପଣମାନଙ୍କ ଭିତରେ ଯେଉଁ ମତ ପାର୍ଥକ୍ୟ ଅଛି ବା ଯେଉଁ ପ୍ରକାର ମନାନ୍ତର ଅଛି ତାକୁ ଯଦି ଆପଣ ଏଡ଼େଇ ଦେଇକି ଏକତ୍ରିତ ଭାବରେ ଠିଆ ହେବେ, ମୁଁ ଭାବୁଛି ଆଗାମୀ ପଞ୍ଚାୟତ ନିର୍ବାଚନଠୁ ନେଇ 2024 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଗୋଟେ ସୁଶାସନ ଓଡ଼ିଶାରେ ପ୍ରତିଷ୍ଠିତ ହେବ। ଶ୍ରୀଯୁକ୍ତ ମିଶ୍ର, ଆପଣ କ'ଣ କହିବେ, ପିପିଲି ଉପନିର୍ବାଚନର ହାରରୁ କ'ଣ ଶିଖିଲା ଭାରତୀୟ ଜନତା ପାର୍ଟି? ବହୁତ କିଛି ଶିକ୍ଷା ନେଲୁ। ଲୋକମାନେ ପ୍ରସ୍ତୁତ ଅଛନ୍ତି ଆମ ସାଙ୍ଗରେ ଆସିବାକୁ, ଆମେ ସେତିକି ପ୍ରସ୍ତୁତ ନଉ ଲୋକମାନଙ୍କୁ ଆପଣେଇ ନେବା ପାଇଁ। ଆମର ସଂଗଠନର ଯେଉଁ ଆମେ ତାକୁ କ୍ୟାପାସିଟି ବୋଲି ଜଣେ, ଆମେ ଯଦି ଆମର କ୍ୟାପାସିଟି ବଢ଼େଇବାନି, ଆମେ ଲୋକମାନଙ୍କୁ ନିଜ ଭିତରକୁ ଆଣିପାରିବାନି। ଆମେ ପରସ୍ପର ଆକୁ ତାକୁ ଘୃଣା କରିବାର କିଛି ମାନସିକତା ସାଂଗଠନିକ ଭିତରେ ଦେଖାଯାଇଛି, ତାକୁ ସଂଶୋଧନ ନକଲେ ଲୋକମାନେ କ'ଣ କରିବେ? ଆପଣଙ୍କୁ ଆପଣ ସେତିକି ପାଇବେ ଯେତିକି ଆପଣ କ୍ୟାପାସିଟି, ଟୋକେଇଟା ଯେତିକି ସାଇଜ୍ର ସେତିକି ଆପଣ ଆମ୍ବ ଗୋଟେଇ ପାରିବେ, ଅଧିକ ଆମ୍ବ ଥିଲେ ବି ଆପଣ ଗୋଟେଇ ପାରୁନାହାନ୍ତି। ତେଣୁ ଆମକୁ ଟୋକେଇ ସାଇଜ୍ ବଢ଼େଇବାକୁ ପଡ଼ିବ। ଆମର କ୍ୟାପାସିଟି ଅଫ୍ ଆୱାର ପାର୍ଟି ଟେକିଂ ଏଭ୍ରିବଡି ଇନ୍ ଟୁ ଦେୟାର ଫୋଲ୍ଡ, ଆଉ ତାକୁ ନେଇକି ଆମେ ଗୋଟେ ଏ କଥା ସଂଗଠନ ଅନୁଭବ କଲାଣି। ମୁଁ ଜାଣେ ଆମ ତୃଣ ଆମ ସଂଗଠନରେ ସବୁବେଳେ ଆତ୍ମସମୀକ୍ଷା ଚାଲିଥାଏ, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଭୁଲ ହୁଏ, ଭୁଲ ସଂଶୋଧନ ହୁଏ, ଭୁଲ ସଂଶୋଧନ ହେଇକି ଆମେ ସଫଳ ହେଉ। ସେଇଥିପାଇଁ ତ 2 ଏମ୍ପିରୁ ଆଜି ଆମେ ଶାସନରେ ଆସିଛୁ ଏବଂ ବିପୁଳ ସଂଖ୍ୟାରେ କେନ୍ଦ୍ରରେ ଆମେ ଏମ୍ପି ହିସାବରେ ଇଏ କରିଛୁ। ଓଡ଼ିଶାରେ ବି ଆପଣ ଦେଖନ୍ତୁ, ଆଗାମୀ ଦିନ ଓଡ଼ିଶାରେ ଯେଉଁ ଆମେ 120 କହିଥିଲୁ ଯେଉଁଟାକି ସଫଳତା କରିପାରିଲୁନୁ, ମୁଁ ଭାବୁଛି ତା'ଠୁ ଅଧିକ ସଂଖ୍ୟାରେ ବିଧାନସଭାରେ ଆମେ ଆସିକି ଓଡ଼ିଶାରେ ଗୋଟେ ସୁଶାସନ 2024 ଦେବୁ, ତା'ର ଶୁଭାରମ୍ଭ ପଞ୍ଚାୟତ ନିର୍ବାଚନ କରିବୁ।